ଯାହାକୁ ଏତେ ବିଶ୍ୱାସ କରିଥିଲି ସେହି ଶେଷରେ ମୋ ବିଶ୍ୱାସରେ ବିଷ ଦେଲା। ଏତେ ବଡ଼ ଦୁନିଆରେ ମୁଁ ଏବେ କୋଉଠି ରହିବି, କ'ଣ କରିବି? ତମେ ବ୍ୟସ୍ତ ହୁଅନି, ସିଏ ସିନା ଧୋକା ଦେଲା ହେଲେ ମୁଁ ତ ଅଛି ନା, ମୁଁ ତମର ସବୁ ବ୍ୟବସ୍ଥା କରିଦେବି। ଏବେ ତମେ ଯାଅ, ତମର ସବୁ ଜିନିଷ ପ୍ୟାକ୍ କରିକି ନେଇକି ଆସ, ମୁଁ ରୁମ୍ ବ୍ୟବସ୍ଥା କରିଦେବି। କୁଆଡ଼େ ଯାଉଛ ପୂଜା? ତମେ ଗୋଟେ ମିଛୁଆ ଆଉ ତମେ ଗୋଟେ ଧୋକେବାଜ। ତମ ପରି ଗୋଟେ ମିଛୁଆ ଆଉ ଧୋକେବାଜ ଲୋକ ପାଖରେ ରହିବା ଅପେକ୍ଷା ନିଜ ରାସ୍ତା ବାଛି ଏକା ରହିବା ଭଲ। ମୁଁ ତମକୁ କ'ଣ ମିଛ କହିଲି ଆଉ ତମକୁ ମୁଁ କ'ଣ ଧୋକା ଦେଇଛି, ସତ କ'ଣ ଜାଣିଛ? ମୋର କିଛି ଜାଣିବା ଦରକାର ନାହିଁ, ଯୋଉଟା ମୁଁ ନିଜ ଆଖିରେ ଦେଖିଛି ସେଇଟା ହିଁ ସତ। ଆଉ ସେ ଏଚଆର ସହିତ ରାସ୍ତାଘାଟରେ ପ୍ରେମ କରିବା ଦରକାର ନାହିଁ, ତାକୁ ଏଇ ଘରକୁ ନେଇ ଆସ ଆଉ ମନ ଇଚ୍ଛା ପ୍ରେମ କର। ପୂଜା ମୋ କଥା ଟିକେ ଶୁଣ, ମୋର କିଛି ଶୁଣିବା ଦରକାର ନାହିଁ। ତମେ ଗୋଟେ ମିଛୁଆ ଆଉ ତମ ଭଲ ପାଇବା ବି ମିଛ। কলু লো তো আও কাহাকু মো প্রেম থিলালো সত মিছুয়া সজে মতে ছাড়ি লো হাত তু যে বেল বুঝিবু মো প্রেম কু খোজিবু তু যে বেল বুঝিবু মো প্রেম কু খোজিবু হেলে সেদিন নথিবি আউ প্রেম পাই গলে মোর জীবন যাও হেলে মো প্রেম কু কেহি মিছ ন কহু প্রেম পাই গলে মোর জীবন যাও হেলে মো প্রেম কু কেহি ସାର୍। ଆପଣଙ୍କ ମିସେସ୍ ବାହାରେ ଅପେକ୍ଷା କରି ବସିଛନ୍ତି, ଆପଣ ଯାଇ ଦେଖା କରନ୍ତୁ। ତମେ କ'ଣ ହେଇଛି? ତମର ଫୋନ କ'ଣ ପାଇଁ ରିସିଭ୍ କରୁନ? ଦି ମାସ ହବ ଘରକୁ ଯାଇନ, ଜାଣିପାରୁଛ ତ? ରାଜ, ଇଏ କିଏ? ମୁଁ ତାଙ୍କ ୱାଇଫ, ତୁ କିଏ? ୱାଇଫ? ତମେ ଜଣେ ମ୍ୟାରିଡ୍ ପର୍ସନ, ତମେ ମୋତେ ମିଛ କହୁଥିଲ? ତମେ ତମେ ବି ଗୋଟେ ମିଛୁଆ, ତମକୁ ଗୋଟିଏ ହାତରେ କେବେ ତାଳି ବାଜେନି। ମ୍ୟାଡ଼ାମ, ମୋ ସ୍ୱାମୀ ଯଦି ତମକୁ ମିଛ କହୁଥିଲେ ତମେ କେମିତି ତାଙ୍କୁ ସତ ଭାବୁଥିଲ? ଆଉ ତମକୁ ଯିଏ ଜୀବନସାରା ସତ କହୁଥିଲେ ତମେ କେମିତି ତାଙ୍କୁ ମିଛ ଭାବିଲ? ଯଦି ମୋ ସ୍ୱାମୀ ଭୁଲ କରିଛନ୍ତି ତାହେଲେ ସେ ଦଣ୍ଡ ପାଇବେ ନିଶ୍ଚୟ। ଆଉ ଏଥିରେ ଯଦି ତାଙ୍କର ଅଧା ଭୁଲ ଥାଏ ଆଉ ଅଧା ଭୁଲ ତମର, ଅନ୍ୟ କାହାକୁ ଆଙ୍ଗୁଠି ଦେଖାଇବା ପୂର୍ବରୁ ନିଜକୁ ଆଗ ସୁଧାରିବାକୁ ଚେଷ୍ଟା କର। ଚାଲ। ମନ ମୁଁ ଦେଇଛି ତତେ ଦେଇଦେବି ଜୀବନ, ତୁ ଖୁସିରେ ରହ ପ୍ରିୟା ମୁଁ ଯିବି ଲୋ ଶ୍ମଶାନ। আজি মু গলি হারি তু যে বেল কান্দিবু মো সাহারা খোঁজিবু তু যে বেল
କାନ୍ଦିବୁ ମୋ ସାହାରା ଖୋଜିବୁ ହେଲେ ସେଦିନ ମୁଁ ନଥିବି ଆଉ ପ୍ରେମ ପାଇଁ ଗଲେ ମୋର ଜୀବନ ଯାଉ ହେଲେ ମୋ ପ୍ରେମକୁ କେହି ମିଛ ନ କହୁ ପ୍ରେମ ପାଇଁ ଗଲେ ମୋର ଜୀବନ ଯାଉ ହେଲେ ମୋ ପ୍ରେମକୁ କେହି ମିଛ ନ କହୁ। ତମେ ୟାରି କଥାରେ ଭରସା କରି ତାଠୁ ଦୂରେଇ ଗଲ, ଏବେ ତମେ ଜାଣିପାରିଲ କିଏ ତମକୁ ସତ କହୁଥିଲା ଆଉ କିଏ ମିଛ କହୁଥିଲା। ଆଉ ସେଦିନର ଘଟଣା ତମେ କିଛି ଜାଣିଛ? କିଛି ବି ଜାଣିନ ତମେ। ଆକ୍ଚୁଆଲି ସେଦିନ ଘଟଣା ଥିଲା, ସାର୍ ଆପଣଙ୍କୁ ଏଚ୍ଆର୍ ମ୍ୟାଡାମ୍ ଡାକୁଛନ୍ତି। ଓକେ, ଆସୁଛି। ମେ ଆଇ କମ୍ ଇନ୍ ମ୍ୟାମ୍? ହଁ ଆସ ଆସ। ଆରେ ପବିନ ବସ। ପବିନ ଗୋଟେ କଥା ଥିଲା। ହଁ ମ୍ୟାଡାମ କୁହନ୍ତୁ। ମୁଁ କିଛି ଭୁଲ କରିଛି କି? ଭୁଲଟା ତମେ କରିନ, ଭୁଲ କରିଛି ପୂଜା। କିଛି ଦିନ ପୂର୍ବରୁ ତମେ ଦୁଇ ଜଣ ଗୋଟେ ପ୍ରୋଜେକ୍ଟ ସବମିଟ କରିଥିଲ, ସେଇଟା ପୂଜାର ଗୋଟେ ଭୁଲ ପାଇଁ ରିଜେକ୍ଟ ହେଇଗଲା। ଆଉ ଆମ ଏମ୍ଡି ମୋ ଉପରେ ବହୁତ ପ୍ରେସର ପକାଉଛନ୍ତି ସେ ପିଲାକୁ ଫାଇଣ୍ଡ ଆଉଟ୍ କରି ଏ ଅଫିସରୁ ଜଲ୍ଦି ବାହାର କରିବା ପାଇଁ। ଆଉ ମୁଁ ତ ଜାଣିଛି ନା ଆଗକୁ ତମ ଦୁଇ ଜଣଙ୍କର ମ୍ୟାରେଜ୍ ଅଛି, ତ ଏଇ ସିଚୁଏସନ୍ରେ ମୁଁ ଏବେ କ'ଣ କରିବି ମୁଁ କିଛି ଜାଣିପାରୁନି। ଏବେ ତମେ ମୋତେ ସଜେସନ୍ ଦିଅ ମୁଁ କ'ଣ କରିବି। ମ୍ୟାଡାମ ଆମ ଦୁଇ ଜଣ ଭିତରୁ ଜଣକୁ କ୍ୱିଟ୍ କରିବାକୁ ପଡ଼ିବ, ହେଲେ ମୋର ଗୋଟେ ରିକ୍ୱେଷ୍ଟ, ରିପୋର୍ଟରେ ପୂଜାର ନାଁ ନୁହେଁ ମୋ ନାଁ ମେନ୍ସନ୍ କରିଦେବେ ପ୍ଲିଜ। ତାର ସବୁ ଖୁସିକୁ ପୂରଣ କରିବା ପାଇଁ ମୁଁ ଜବ୍ ଛାଡ଼ିଦେବାକୁ ଚାହୁଁଛି। ବାଇ ଦ ୱେ ପବିନ, ପୂଜା କିନ୍ତୁ ବହୁତ ଲକି ଯେ ସେ ତମ ଭଳିଆ ଗୋଟେ ବୟଫ୍ରେଣ୍ଡ ପାଇଛି। ଛାଡ଼, ତାହେଲେ ଠିକ୍ ଅଛି, ମୁଁ ତମ ନାଁ ମେନ୍ସନ୍ କରିକି ଏମ୍ଡିଙ୍କ ପାଖକୁ ଫାଇଲ୍ଟା ପଠାଇ ଦେଉଛି। ତମେ ଆଜି ଏମ୍ଡିଙ୍କ ଚାମ୍ବରକୁ ଯାଇକି ନିଜ ଭୁଲକୁ ଆଡମିଟ୍ କରିବାକୁ ପଡ଼ିବ, କାହିଁକି ନା ତମକୁ ଆଜି ହିଁ ଜବ୍ ଛାଡ଼ିବାକୁ ପଡ଼ିବ। ଓକେ ମ୍ୟାମ୍, ଠିକ୍ ଅଛି। ଆଚ୍ଛା ପବିନ, ତମେ ବାହାରେ ଟିକେ ମୋ ପାଇଁ ୱେଟ୍ କରିଥିବ, ମୋର ଅଫିସର କାମ ସରିଲା ପରେ ତମ ସହିତ ଟିକେ ପର୍ସନାଲ କଥା ଅଛି। ଓକେ ମ୍ୟାମ୍, ୱେଟ୍ କରିଥିବି। ଆଚ୍ଛା ପବିନ। ୟେସ୍ ମ୍ୟାମ୍। ତମକୁ ଏଠିକି ଡାକିବାର ଗୋଟେ କାରଣ ଅଛି। ଓକେ। ମୋର ଜଣେ ରିଲେଟିଭ୍ ଅଛନ୍ତି, ତାଙ୍କର ଗୋଟେ ସଫ୍ଟୱେର୍ କମ୍ପାନୀ ଅଛି, ସେ ତମ ଭଳି ଗୋଟେ ଭଲ ଏମ୍ପ୍ଲୟି ଖୋଜୁଛନ୍ତି, ସାଲାରୀ ବି ବହୁତ ଭଲ ରହିବ, ଯଦି କହିବ ତମକୁ ମୁଁ ରେଫର୍ କରିବି, ଆଉ ତମେ ସେଠି ଯାଇ ଜଏନ୍ କରିଯାଅ। ଓକେ ମ୍ୟାମ୍। ଆଉ ମୁଁ ଭାବୁଛି ଆମ ଅଫିସ ଭଳିଆ ତମର ସେଠି କିଛି ବି ପ୍ରୋବ୍ଲେମ୍ ହବନି। ଥ୍ୟାଙ୍କ୍ସ। ତମେ ତାଙ୍କୁ ଯାଇ ଆଜି ଦେଖା କରିଦିଅ। ଠିକ୍ ଅଛି, ଆପଣ ତାଙ୍କୁ କହିଦିଅନ୍ତୁ ମୁଁ ଯାଇ ଆଜି ତାଙ୍କୁ ମିଟ୍ କରି କଥା ହେଇଯିବି। ଆଚ୍ଛା ଠିକ୍ ଅଛି, ତମେ କେମିତି ଯିବ? ଆପଣ ଚାହାନ୍ତୁ ମ୍ୟାଡାମ ମୁଁ ମୋର ପଳାଇବି। ଆରେ କିଛି କଥା ନାହିଁ, ମୁଁ ତ ସେଇପଟେ ଯିବି ଆଉ ତମକୁ ସେଠି ଛାଡ଼ିଦେବି, ଚାଲ। ଓକେ ମ୍ୟାମ୍। ଏବେ ସେ କୋଉଠି ଅଛନ୍ତି? ସେ ଯେବେଠୁ ଅଫିସ ଛାଡ଼ିକି ଗଲେଣି ତାଙ୍କ ସହିତ ମୋର କୌଣସି କଣ୍ଟାକ୍ଟ ନାହିଁ। ମେ ବି ସେ ତାଙ୍କ ଘରେ ଥାଇପାରନ୍ତି। ମିଛ ପାଖେ ସତ ଆଜି ପଡ଼ିଛି ବନ୍ଧା, ରାତି ପାହିଗଲା ସ୍ୱପ୍ନ ରହିଗଲା ଅଧା। ପାଇଁ ମୋ ପ୍ରେମକୁ ଜାଳି ତୁ ଦେଲୁ, ମିଛୁଆ ସଜେଇ ମୋତେ ସତୀ ତୁ ହେଲୁ, ତୁ ଯେବେ ଲୋ ଜଳିବୁ ମୋର ଟିକେ ଅର୍ଜେଣ୍ଟ କାମ ଥିଲା, ଟିକେ ଡାକିଦେବେ ଘରେ ନୁହଁ ଦୁନିଆରେ ବି ନାହାନ୍ତି। ସେ ଗୋଟେ ଝିଅକୁ ବହୁତ ଭଲ ପାଉଥିଲେ, ସିଏ ଯେତେବେଳେ ଧୋକା ଦେଲେ ତାଙ୍କୁ, ସିଏ କାହା କଥା ନ ଶୁଣି ନ ଖାଇ ନ ପିଇ ମଦ ପିଇ ବି ନିଜ ଜୀବନ ହାରିଦେଲେ। ଲାଷ୍ଟଟା ଭିତରେ ଅଛି, ଯାଆନ୍ତୁ ଶେଷ ଦର୍ଶନ କରନ୍ତୁ। ହେଲେ ସେଦିନ ମୁଁ ନଥିବି ଆଉ
पाई गले मोर जीवन जाऊ हेले मो प्रेम को के मिछन कहो प्रेम पाई गले मोर जीवन जाऊ हेले मो प्रेम को के मिछन कहो प्रेम पाई प्रेमिकटे सबू कष्ट सही पारिबो हेले ता प्रेम को जदि के मिछ कहि दिए एमिति ता प्रेमिका होना कहि से केबे भी सही पारिबो जो प्रेम रे विश्वास न थाए थाए केवल संबंध से प्रेम रे स्वभाव आगरु उजुड़ जाए।